ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଆଜିର ଗୋଟେ ସୁନ୍ଦର ମିନି ବ୍ଲଗ୍କୁ। ଆଜି ମୁଁ ଜଲ୍ଦି ଜଲ୍ଦି ରଥବାବୁଙ୍କ ପାଇଁ ଲଞ୍ଚ ପ୍ରିପେୟାର କରିଦେଇଥିଲି। ସ୍ନେହାର ମଧ୍ୟ ସବୁ କାମ ସାରି ଦେଇଥିଲି। ତାପରେ ଆମେ ଇଭିନିଂରେ ବାହାରି ଯାଇଥିଲୁ ଚାନ୍ଦି ଭଣ୍ଡାର। ଆଉ ଚାନ୍ଦି ଭଣ୍ଡାର କାହିଁକି ଗଲି ଜାଣନ୍ତୁ। ଦେଖନ୍ତୁ, ସେ ପାଉଁଜି ବସିକି ପିନ୍ଧୁଛି ମାଙ୍କୁ, ମାନେ ମାଙ୍ଗୁ ପାଇଁ ନୂଆ ପାଉଁଜି ଆସିବ, କିନ୍ତୁ ମୋ ପାଇଁ କିଛି ନାହିଁ। ରୂପା ଯେଉଁ ଭଳିଆ ରେଟ୍, ରଥବାବୁ କହିଲେ ତମେ ସିଧା ଘରକୁ ଚାଲ, ଖାଲି ମୋ ଝିଅର ଯିବ। ଆପଣମାନେ ତ ଜାଣିଥିବେ, ଗୋଟେ ବାପା ପାଖରେ କେତେ ବି ପଇସା ଥାଉ କି ନଥାଉ, କିନ୍ତୁ ତା ଝିଅକୁ ସେ ସବୁବେଳେ ରାଣୀ କରି ରଖିଥାନ୍ତି। ଗାନ୍ଧୀ ଭଣ୍ଡାରରୁ କାମ ସାରି ଆମେ ସିଧା ବାହାରି ଯାଇଥିଲୁ ରିଲାଏନ୍ସ, କାହିଁକିନା ରଥ ବି 10 ଦିନ ପାଇଁ ଘରେ ରହିବେନି, ତ ଆମ ମା ଝିଅଙ୍କୁ ସଉଦାପତ୍ର ସବୁ ଦେବାର ଥିଲା ଆଉ ଝିଅ ବି କିଛି ଜିନିଷ ଆଣିବାର ଥିଲା। ଆଉ କୁଆଡ଼େ ତ ଯାଇ ହେଉନି, ରଥ ବି ଘରେ ରହୁନାହାନ୍ତି, ତାପରେ ବି ସମୟ ବି ବହୁତ ଅଭାବ। ମୁଁ ତ ଏକା ଆଉ କୁଆଡ଼େ ଯାଇପାରିବିନି ଝିଅକୁ ଧରିକି। ତ ରଥକୁ ସବୁ କିଣିକି ଆଣି ଦେଇକି ଗଲେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।